ଆଜିର ପ୍ରସଙ୍ଗ ମାଓବାଦୀ ପ୍ରଭାବମୁକ୍ତ ଭାରତ। ଆଲେଖ୍ୟ ଆଞ୍ଚଳିକ ସମ୍ବାଦ ବିଭାଗ। ଉପସ୍ଥାପନାରେ ମୁଁ ସତ୍ୟ ରଞ୍ଜନ ମହାପାତ୍ର। ପ୍ରତ୍ୟେକ ଦେଶ ପାଇଁ ସୁରକ୍ଷା ଏକ ପ୍ରମୁଖ କ୍ଷେତ୍ର ଭାବେ ରହିଆସିଛି। ସେଥିମଧ୍ୟରେ ବାହ୍ୟ ସୁରକ୍ଷା ଏବଂ ଆଭ୍ୟନ୍ତରୀଣ ସୁରକ୍ଷା ଅନ୍ତର୍ଭୁକ୍ତ। ସମାଜରେ ସୁରକ୍ଷିତ ଏବଂ ସ୍ୱାଚ୍ଛନ୍ଦ୍ୟ ଭାବରେ ଜୀବନଯାପନ କରିବା ନାଗରିକଙ୍କର ଅଧିକାର ହୋଇଥାଏ। ଏଥିପାଇଁ ଦେଶ ମଧ୍ୟରେ ଆଭ୍ୟନ୍ତରୀଣ ସୁରକ୍ଷା ଅତ୍ୟନ୍ତ ଜରୁରୀ। ଭାରତରେ ନକ୍ସଲବାଦ ଚିନ୍ତାଧାରା ଏବଂ କାର୍ଯ୍ୟକଳାପ ସର୍ବଦା ସରକାରଙ୍କ ପାଇଁ ଏକ ଆହ୍ୱାନ ଭାବେ ରହିଆସିଥିଲା। ଦେଶରେ ନକ୍ସଲ ଭିତ୍ତିଭୂମିର ଇତିହାସକୁ ସମୀକ୍ଷା କଲେ ଜଣାପଡ଼େ 1925ରେ ବାମପନ୍ଥୀ ବିଚାରଧାରାର ବୀଜ ରୋପଣ ହୋଇଥିଲା। ଏହି ବିଚାରଧାରା ଅନୁଯାୟୀ ସମାଜ ମୁଖ୍ୟତଃ ଦୁଇଟି ଶ୍ରେଣୀରେ ବିଭକ୍ତ। ସେଗୁଡ଼ିକ ହେଉଛି ଶ୍ରମିକ ଏବଂ ପୁଞ୍ଜିପତି। ପୁଞ୍ଜିବାଦ ଶୋଷଣକୁ ମୂଳପୋଛ କରି ଶ୍ରମିକ ବର୍ଗଙ୍କ ନେତୃତ୍ୱରେ ଏକ ସମାଜବାଦୀ ରାଷ୍ଟ୍ର ଗଠନ କରିବା ବାମପନ୍ଥୀ ଚିନ୍ତାଧାରାର ମୁଖ୍ୟ ଉଦ୍ଦେଶ୍ୟ। ଭାରତର ବହୁ ଅଞ୍ଚଳ ବିଗତ ବହୁ ଦଶନ୍ଧି ଧରି ଏହି ଚିନ୍ତାଧାରା ଏବଂ ଏହା ଆଧାରିତ ହିଂସାତ୍ମକ କାର୍ଯ୍ୟକଳାପରେ ପ୍ରଭାବିତ ହୋଇ ରହିଆସୁଥିଲା। କ୍ରମଶଃ ସମୟାନୁଯାୟୀ ଏହି ଚିନ୍ତାଧାରା ଓ କାର୍ଯ୍ୟକଳାପ ଏହାର କାୟା ବିସ୍ତାର କରିଥିଲା। ବାମପନ୍ଥୀ ଚିନ୍ତାଧାରା ନେଇ ଆରମ୍ଭ ହୋଇଥିବା କାର୍ଯ୍ୟକଳାପ କ୍ରମଶଃ ହିଂସାର ମାଧ୍ୟମ ସାଜିଥିଲା। ଫଳରେ ଆଭ୍ୟନ୍ତରୀଣ ସୁରକ୍ଷା ପ୍ରତି ଏହା ବଡ଼ ବିପଦ ମଧ୍ୟ ହୋଇଥିଲା। ନକ୍ସଲବାଦକୁ ସମ୍ପୂର୍ଣ୍ଣ ମୂଳପୋଛ କରିବା ପାଇଁ କେନ୍ଦ୍ର ସରକାର ଗତ ଦଶନ୍ଧି ମଧ୍ୟରେ ଦୃଢ଼ ପଦକ୍ଷେପ ଗ୍ରହଣ କରିଛନ୍ତି। ନକ୍ସଲ ମୁକ୍ତ ଭାରତ ଗଠନ ନେଇ ସରକାର ଧାର୍ଯ୍ୟ କରିଥିବା ସମୟସୀମା ଆଜି ଶେଷ ହୋଇଛି। 12ଟି ରାଜ୍ୟରେ ଏକଦା ପ୍ରଭାବ ବିସ୍ତାର କରିଥିବା ନକ୍ସଲବାଦ ଏବେ ପ୍ରାୟତଃ ମୂଳପୋଛ ହୋଇଯାଇଛି। ନକ୍ସଲ ମୁକ୍ତ ଭାରତ ପ୍ରସଙ୍ଗରେ ଗତକାଲି ଲୋକସଭାରେ ବିସ୍ତୃତ ଆଲୋଚନା ହୋଇଛି। ଆଲୋଚନାର ଉତ୍ତର ଦେଇ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା କହିଛନ୍ତି, 2014 ମସିହାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ କେନ୍ଦ୍ର ସରକାର ଗଠନ ହେବା ପରେ ନକ୍ସଲପନ୍ଥୀ କାର୍ଯ୍ୟକଳାପକୁ ପ୍ରତିହତ କରିବା ପାଇଁ ବହୁ ପଦକ୍ଷେପ ଗ୍ରହଣ କରିବା ଆରମ୍ଭ କରାଯାଇଥିଲା। ପ୍ରଭାବିତ 12 ରାଜ୍ୟରେ ପାଖାପାଖି 12 କୋଟି ଲୋକ ବର୍ଷ ବର୍ଷ ଧରି ଦାରିଦ୍ର୍ୟ ସୀମାରେଖା ତଳେ ଜୀବନ କାଟି ଆସୁଛନ୍ତି। 20,000 ପ୍ରାଣ ହରାଇଛନ୍ତି। ଏହି ରାଜ୍ୟଗୁଡ଼ିକ ହେଉଛି ଛତିଶଗଡ଼, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ଓଡ଼ିଶା, ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଝାଡ଼ଖଣ୍ଡ, ବିହାର, ପଶ୍ଚିମବଙ୍ଗ, କେରଳ, କର୍ଣ୍ଣାଟକର କିଛି ଅଞ୍ଚଳ ଏବଂ ଉତ୍ତରପ୍ରଦେଶର 3ଟି ଜିଲ୍ଲା। ଶ୍ରୀ ଶାହା କହିଛନ୍ତି, ଚଳିତ ମାସ ପର୍ଯ୍ୟନ୍ତ ଗତ 3 ବର୍ଷ ମଧ୍ୟରେ ଗୁଳି ବିନିମୟରେ 706 ଜଣ ନକ୍ସଲଙ୍କର ମୃତ୍ୟୁ ହୋଇଛି। 2,218 ଜଣ ଗିରଫ ହୋଇଥିବା ବେଳେ 4,839 ଜଣ ଆତ୍ମସମର୍ପଣ କରିଛନ୍ତି। ସରକାରଙ୍କ ଦୃଢ଼ ପଦକ୍ଷେପ ଯୋଗୁଁ ନକ୍ସଲବାଦର ମୂଳଦୁଆ ଚହଲି ଯାଇଥିଲା। ନକ୍ସଲବାଦ କୌଣସି ବିକାଶର ଦାବି ନୁହେଁ, ବରଂ ଏକ ବିଚାରଧାରା। କିନ୍ତୁ ଏବେ ସେହି ଅଞ୍ଚଳଗୁଡ଼ିକରେ ଜନସାଧାରଣଙ୍କ ମଧ୍ୟରେ ସଚେତନତା ବୃଦ୍ଧି ପାଇଛି। ସେମାନେ ବିକାଶର ଧାରା ସହିତ ଜଡ଼ିତ ହେବାକୁ ଆରମ୍ଭ କରିବା ଫଳରେ ନକ୍ସଲ କାର୍ଯ୍ୟକଳାପ କ୍ରମଶଃ ହ୍ରାସ ପାଇଲା। ନକ୍ସଲବାଦୀ ନିଜ ଲୋକଙ୍କର ରକ୍ତପାତ କରିବାରେ କେବେ ହେଲେ କୁଣ୍ଠାବୋଧ କରୁନଥିଲେ। ପ୍ରଭାବିତ ଅଞ୍ଚଳଗୁଡ଼ିକରେ ସାକ୍ଷରତା ହାର ନିମ୍ନତମ ରହିଥିବା ବେଳେ ମୁଣ୍ଡପିଛା ଆୟ ମଧ୍ୟ ଅତ୍ୟନ୍ତ କମ୍ ରହିଥିଲା। ତେବେ ସେହିସବୁ ଅଞ୍ଚଳଗୁଡ଼ିକରେ ବିକାଶର ମାର୍ଗ ଉନ୍ମୁକ୍ତ ହେବା ଯୋଗୁଁ ଜନଜାତି ସମ୍ପ୍ରଦାୟ ଆର୍ଥିକ ଦୃଷ୍ଟିରୁ ସଶକ୍ତ ହେବା ଆରମ୍ଭ କଲେ। ବିକାଶର ଆଲୋକ ସେମାନଙ୍କ ଜୀବନରେ ନିରକ୍ଷରତା ଏବଂ ଦାରିଦ୍ର୍ୟର ଅନ୍ଧକାରକୁ ଦୂର କରିବାରେ ଲାଗିଲା। ନକ୍ସଲ କାର୍ଯ୍ୟକଳାପ ପ୍ରତିହତ କରିବାରେ ସୁରକ୍ଷାକର୍ମୀଙ୍କ ଉଦ୍ୟମ ଅତ୍ୟନ୍ତ ପ୍ରଶଂସନୀୟ ଏବଂ ତାହା ସହିତ ରାଜ୍ୟ ସରକାର ଏବଂ ସମ୍ପୃକ୍ତ ଅଞ୍ଚଳର ଲୋକଙ୍କର ମଧ୍ୟ ସହଯୋଗ ସେହିଭଳି ଉଲ୍ଲେଖନୀୟ। ନକ୍ସଲବାଦୀମାନେ ଜନସରକାର ନାମରେ ମିଥ୍ୟା କାହାଣୀ ସୃଷ୍ଟି କରିବା ସହିତ ବିକାଶ ଯୋଜନାଗୁଡ଼ିକୁ କାର୍ଯ୍ୟକାରୀ କରିବାରେ ପ୍ରତିବନ୍ଧକ ସୃଷ୍ଟି କରୁଥିଲେ। ଯେଉଁ ନକ୍ସଲବାଦୀ ଆତ୍ମସମର୍ପଣ ମାଧ୍ୟମରେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇଛନ୍ତି, ସେମାନଙ୍କୁ ମଧ୍ୟ ସରକାର ଥଇଥାନ ଓ ପୁନର୍ବାସ ନୀତି ମାଧ୍ୟମରେ ସହଯୋଗ ପ୍ରଦାନ କରିଆସୁଛନ୍ତି। ଓଡ଼ିଶାରେ ମଧ୍ୟ ନକ୍ସଲ କାର୍ଯ୍ୟକଳାପ ପ୍ରାୟତଃ ଶୂନ୍ୟ ସ୍ତରରେ ଆସି ପହଞ୍ଚିଛି। ସୁଦୃଢ଼ ସୁରକ୍ଷା ବ୍ୟବସ୍ଥା ଏବଂ ସମ୍ମିଳିତ ଉଦ୍ୟମ ଏ ଦିଗରେ ବେଶ୍ ସଫଳତା ଆଣିପାରିଛି। ଆଜି ସକାଳେ ନକ୍ସଲ ବିରୋଧୀ ଅଭିଯାନର ଅତିରିକ୍ତ ପୁଲିସ ମହାନିର୍ଦ୍ଦେଶକ ସଞ୍ଜୀବ ପଣ୍ଡା କହିଛନ୍ତି, କନ୍ଧମାଳ ଜିଲ୍ଲାରେ ଯେଉଁ ଅତି ଅଳ୍ପ ସଂଖ୍ୟକ ମାଓବାଦୀ ରହିଛନ୍ତି, ସେମାନଙ୍କ ବିରୋଧରେ ଅନ୍ତିମ ପର୍ଯ୍ୟାୟ ପଦକ୍ଷେପ ଗ୍ରହଣ କରାଯାଉଛି। ଆଜି ସୁଦ୍ଧା ଆତ୍ମସମର୍ପଣ କରିଥିବା ମାଓବାଦୀ ସରକାରଙ୍କ ପ୍ରୋତ୍ସାହନ ନୀତିର ସୁବିଧା ପାଇପାରୁଛନ୍ତି। ତେଣୁ ଏତିକି କୁହାଯାଇପାରେ, ଦେଶରୁ ନକ୍ସଲବାଦ ପ୍ରାୟତଃ ମୂଳପୋଛ ହୋଇଛି। ଏହା କ୍ରମଶଃ ଇତିହାସରେ ପରିଣତ ହେବାକୁ ଯାଉଛି। ଦେଶବାସୀ ଏବେ ନକ୍ସଲ ମୁକ୍ତ ଭାରତର ସୂର୍ଯ୍ୟୋଦୟ ଦେଖିବେ।